ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ କୁମାର ପ୍ରଧାନ, as a motivational speaker and leadership coach, ଗୋଟେ ବହୁତ ସୁନ୍ଦର ମେସେଜ ନେଇକି ଆପଣମାନଙ୍କୁ ଆସିଛି ଆଣ୍ଡ ଡେଫିନେଟଲି ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଜି ଆମେ ଜାଣିବା, ସାର୍ଥକ ସ୍ୱପ୍ନ କାହାକୁ କୁହାଯାଏ। ବନ୍ଧୁଗଣ, ସାର୍ଥକ ସ୍ୱପ୍ନ ତାହା ହୋଇଥାଏ, ଯାହା ସିଧାସଳଖ ଅବଚେତନ ମନରେ ଯାଇ ଘର କରିଯାଏ ଏବଂ ବ୍ୟକ୍ତିଙ୍କୁ ବିଶ୍ୱାସ ହୋଇଯାଏ ଯେ ସେ ତାକୁ ନିଶ୍ଚୟ ପୂରଣ କରିପାରିବ। ତାହା ହିଁ ତାହାର ଆଗାମୀ ଭବିଷ୍ୟତ ଓ ତାହା ଦ୍ୱାରା ତାହାର ଭବିଷ୍ୟତ ସ୍ୱର୍ଣ୍ଣିମ ହୋଇପାରିବ ଏବଂ ସେ ସଫଳତାର ଶୀର୍ଷକୁ ଛୁଇଁ ପାରିବ। ଏହି ବିଶ୍ୱାସ ସହ ଜଣେ କର୍ମଯୋଗୀ ନିଜର ସେହି ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିଥାଏ। ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଦିନରାତି ଏକ କରିଦିଏ। ଦୁନିଆର ପ୍ରତ୍ୟେକ ସଫଳ ବ୍ୟକ୍ତି ପ୍ରଥମେ ଜାଗ୍ରତ ଅବସ୍ଥାରେ ସ୍ୱପ୍ନ ଦେଖନ୍ତି, ତାପରେ ସେ ସ୍ୱପ୍ନକୁ ସଜାନ୍ତି ଏବଂ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ସ୍ୱପ୍ନକୁ ସାକାର କରନ୍ତି। ଟେଲିଫୋନ, ଟିଭି, ଉଡ଼ାଜାହାଜ, ଟ୍ରେନ୍, କମ୍ପ୍ୟୁଟର, ୱାସିଂ ମେସିନ୍, ମୋବାଇଲ ଆଦି ଯେତେ ବି ଉପକରଣ ଆଜି ଆମେ ନିଜର ସୁଖ ସୁବିଧା ପାଇଁ ବ୍ୟବହାର କରୁଛେ, ତାହା ଦିନେ ଆବିଷ୍କାରକର୍ତ୍ତାମାନଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ଯାହାକୁ ସେମାନେ ସାକାର କରି ଦେଖାଇଦେଲେ। ତେଣୁ ସାର୍ଥକ ସ୍ୱପ୍ନ ଆମେ ସେଇ ଜିନିଷକୁ ପର୍ଟିକୁଲାର କହିବା, ଯେଉଁ ସ୍ୱପ୍ନକୁ ଆପଣ ଖାଲି ଦେଖୁନାହାନ୍ତି, ଆପଣ ଦେଖିବା ସହିତ ତାକୁ ପୂରଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଉ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ଦେଇ ତାକୁ ସଫଳତାର ସହିତ ଆପଣ ଆଚିଭ୍ କରୁଛନ୍ତି। ଧନ୍ୟବାଦ।